ଆଜି ସାରା ଦେଶରେ ପାଳନ ହେଉଛି ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ପର୍ବ। ଆଜି ସାରା ଦେଶର ଖ୍ରୀଷ୍ଟ ଧର୍ମ ଅବଲମ୍ବନକାରୀ ପାଳନ କରୁଛନ୍ତି ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ପର୍ବ। ସେହି ପରିପ୍ରେକ୍ଷୀରେ ଆଜି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କୁଡୁମୁଲୁ ଗୁମା ଲୋକାଲ ଚର୍ଚ୍ଚରେ ମଧ୍ୟ ଧୁମଧାମରେ ପାଳନ ହୋଇଛି ପୁନରୁତ୍ଥାନ ପର୍ବ। ଆଜି ସକାଳୁ କୁଡୁମୁଲୁ ଗୁମା ଲୋକାଲ ଚର୍ଚ୍ଚରେ ଆଚାର୍ଯ୍ୟ ଶ୍ରୀ ପ୍ରଭାକର ସୁନାଙ୍କ ତତ୍ତ୍ୱାବଧାନରେ ସମସ୍ତ ଖ୍ରୀଷ୍ଟ ଧର୍ମ ଅବଲମ୍ବନକାରୀ ସ୍ଥାନୀୟ କବର ଭଟାକୁ ଯାଇ ନିଜ ନିଜର ଆତ୍ମୀୟମାନଙ୍କ ସମାଧି ସବୁରେ ଫୁଲ, ଧୂପ, ଦୀପ ଜଳାଇବା ସହିତ ରୀତିମତ ଅନୁଯାୟୀ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପାଳକ ଶ୍ରୀ ରାଜେଶ ଜେନା ଓ ପାଳକ ଜେନା ଚିନାମ ଉପସ୍ଥିତ ରହି ଆଜିର ଏହି ପୁନରୁତ୍ଥାନ ପର୍ବରେ ବାଇବେଲର ବାକ୍ୟ ଅନୁସାରେ ସମସ୍ତ ଉପସ୍ଥିତ ବିଶ୍ୱାସୀମାନଙ୍କୁ ବୁଝାଇଥିଲେ। ଆଜିର ଦିନଟିକୁ ଖୁସିର ସହିତ ପାଳନ କରିବା ସହିତ ସ୍ଥାନୀୟ ଚର୍ଚ୍ଚରେ ଆଜି ସମୂହ ପ୍ରାର୍ଥନା କରାଯାଇଥିଲା ଏବଂ ଆଜି ସମସ୍ତ ବିଶ୍ୱାସୀ ଚର୍ଚ୍ଚରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।